ଦେଖନ୍ତୁ, ସରକାର ଏ ସବୁ ବିଷୟକୁ ନେଇକି ଯେଉଁଭଳି ଭାବେ ଗୋଟେ ଜିଦ୍ଦିରେ ଅଛି କି ଆମେ ନ୍ୟାୟ ଦେବୁ ନାହିଁ, ତାହା ମଧ୍ୟ ଜନତା ଦେଖୁଛନ୍ତି। ଲୋକତନ୍ତ୍ରରେ ଜନତା ହିଁ ଜନାର୍ଦ୍ଦନ। ସବୁ ବିଷୟକୁ ଦେଖିଲା ପରେ ଲୋକ ମଧ୍ୟ ନିର୍ଣ୍ଣୟ ନେବେ, ଆଉ ଲୋକ ଏ ନିର୍ଣ୍ଣୟକୁ ଲୋକତାନ୍ତ୍ରିକ ରୂପରେ ଆମକୁ ପ୍ରତିପାଦିତ କରିବେ। ଆମ ସହିତ ଅଛନ୍ତି ସମ୍ବିତ ପାତ୍ର, ଯିଏକି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। ଆପଣ ଦେଖିପାରିବେ ସର୍ଦ୍ଦାର ବଲ୍ଲଭଭାଇ ମୂର୍ତ୍ତି ତଳେ ସେମାନେ ଆଜି ମମିତା ମେହରକୁ ନ୍ୟାୟ ପାଇବା ପାଇଁ ଭିକ୍ଷା କରୁଛନ୍ତି। ତାଙ୍କ ସହିତ ଦୁଇ ବିଧାୟକ ମଧ୍ୟ ବିଜେପିର ଅଛନ୍ତି, ସିଧାସଳଖ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମ୍ବିତ ପାତ୍ର ଭାଇ, କ'ଣ କହିବେ, ଯେଉଁଭଳି ଢଙ୍ଗରେ ଆପଣ ପ୍ରୋଟେଷ୍ଟ କରୁଛନ୍ତି, ଏ ପ୍ରୋଟେଷ୍ଟକୁ ଆଗକୁ କେତେ ଦୂର ଆଗେଇ ନେବେ? ନାଇଁ, ପ୍ରୋଟେଷ୍ଟ ତାର ଲଜିକାଲ କନକ୍ଲୁଜନ ଯାକେ ଯିବ। ପ୍ରୋଟେଷ୍ଟର ମୁଖ୍ୟ କାରଣ ହେଉଛି ଆଜି ସାଧାରଣ ନାରୀଙ୍କ ପ୍ରତି ଯେଉଁ ଅସମ୍ମାନର ଭାବନା ଓଡ଼ିଶାରେ ଅଛି ତାହା ଆମେ ଦେଖିପାରୁଛୁ। ତାଙ୍କ ସାଙ୍ଗରେ ଦୁଷ୍କର୍ମ ହେଉଛି, ତାଙ୍କୁ ବ୍ରୁଟାଲି ମର୍ଡ଼ର କରାହେଉଛି, ତାଙ୍କୁ କାଟିକି ପୋତି ଦିଆଯାଉଛି, ଆଉ ଏହି ବିଷୟକୁ ନେଇକି ରାଜ୍ୟ ସରକାର ଯେଉଁଭଳି ଭାବେ ଚୁପ୍ ଅଛି, ନିରବତା ବନି ରଖିଛି, ତାହା ଆମେ ମଧ୍ୟ ଦେଖିପାରୁଛୁ। ଆଜି ରାଜରାସ୍ତାରେ, ଆଜି ଗଳିରେ, କନ୍ଦିରେ, ସାହିରେ, ଘରେ ଘରେ ଚର୍ଚ୍ଚା ହେଉଛି କି ମନ୍ତ୍ରୀ ଏଥିରେ ସନ୍ତୃପ୍ତ ଅଛନ୍ତି, କେଉଁ ମନ୍ତ୍ରୀଙ୍କ ନାଁ ମଧ୍ୟ ଛୁଆ ଛୁଆ ଜାଣିଛନ୍ତି। ତା ସତ୍ତ୍ୱେ ଆଜି ଲୋକ ଚୁପ୍ ଅଛନ୍ତି ସରକାରରେ, କାହିଁକି କାହିଁକି ଚୁପ୍ ଅଛନ୍ତି? ମମିତାକୁ କ'ଣ ନ୍ୟାୟ ମିଳିବନି? ଯଦି ସରକାର ନ୍ୟାୟ ଦେବନି, ତାହେଲେ ବିପକ୍ଷ ରାଜରାସ୍ତାକୁ ଓହ୍ଲେଇକି ନ୍ୟାୟ ପାଇଁ ଗୁହାର କରିବ, ନ୍ୟାୟ ପାଇଁ ଆମେ ସଂଘର୍ଷ କରିବୁ। ଗୋଟିଏପଟେ ଆପଣ ରାଜରାସ୍ତାକୁ ଆସୁଛନ୍ତି ନ୍ୟାୟ ପାଇବା ପାଇଁ, ଅନ୍ୟପଟେ ଯେଉଁ କଥା ଆପଣ ଦାବି କରୁଛନ୍ତି ଯେ କ୍ୟାପ୍ଟେନ୍ଙ୍କ ଇସ୍ତଫା ନିହାତି ଆବଶ୍ୟକ ରହୁଛି, ଯେହେତୁ ତାଙ୍କର ଏଥିରେ ସମ୍ପୃକ୍ତି ରହିଛି, ଅନ୍ୟପଟେ କଳାହାଣ୍ଡି ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ବୋଲି କୁହାଯାଉଛି, କ୍ୟାପ୍ଟେନ୍ ଏହାର ପ୍ରିପାରେସନ୍ ଦାୟିତ୍ୱରେ ଅଛନ୍ତି? ଦେଖନ୍ତୁ, ସେ କାହା ପ୍ରିପାରେସନ୍ ଦାୟିତ୍ୱରେ ଅଛନ୍ତି, କାହା ପ୍ରିପାରେସନ୍ ଦାୟିତ୍ୱରେ ନାହାନ୍ତି, ତାହା ମହତ୍ତ୍ୱପୂର୍ଣ୍ଣ ନୁହଁ। କିନ୍ତୁ ଏ ପୁରା ହତ୍ୟାକାଣ୍ଡର କ୍ୟାପ୍ଟେନ୍ କିଏ, ତାହା ତ ଆଜି ଛୁଆ ଛୁଆ ଜାଣିଛି। କ'ଣ ତାଙ୍କର କିଛି ଜିମ୍ମେଦାରୀ ନାହିଁ? ସରକାର ତାଙ୍କଠୁ କିଛି ପଚାରିବନି? ଆଉ ଯେହେତୁ ସେ କ୍ୟାପ୍ଟେନ୍, ଆପଣ କହିଲେ ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ବାବୁ ଏବେ କ୍ୟାପ୍ଟେନ୍ର କୁର୍ସିରେ ବସିଛନ୍ତି, ସେ ହୋମ୍ ମିନିଷ୍ଟର ନିଜେ, ସ୍ୱାଭାବିକ ଭାବରେ ଗୋଟେ ନିରପେକ୍ଷ ଯାଞ୍ଚ ହୋଇପାରିବା ସମ୍ଭବ ନୁହେଁ। ତାହା ପାଇଁ ଆମର ଯେଉଁ ଟିମ୍ ମଧ୍ୟ ଯାଇଥିଲା କାଲି ଗସ୍ତ ପାଇଁ, ଆଉ ମମିତା ମେହରଙ୍କ ପରିବାର ସାଙ୍ଗରେ ସେ ଭେଟ କଲା, ପରିବାର ମଧ୍ୟ କହିଲା କି ଆମେ CBI ଯାଞ୍ଚ ତଦନ୍ତ ଚାହୁଁଛୁ। ଆମ ଟିମ୍ ମଧ୍ୟ କହିଛି କି ସେ CBI ତଦନ୍ତ ଚାହୁଁଛନ୍ତି। ଆମେ ମଧ୍ୟ ଆଜି ଦାବି କରୁଛୁ କି CBI ତଦନ୍ତ ଏକମାତ୍ର ତଦନ୍ତ। ସରକାର କହୁଛନ୍ତି ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବିଜେପି ଏପରି କରୁଛି, ଏଇଟା ବହୁତ ଛୋଟିଆ କଥା। ସରକାରକୁ ଏ ପୁରା ବିଷୟରେ ଯେଉଁଭଳି ଭାବେ ସେ ଗୋଟେ ଅନଭିଜ୍ଞ ହୋଇକି ଦୂରରେ ଛିଡ଼ା ହୋଇକି ଦେଖୁଛି, ନ୍ୟାୟର ବିମୁଖୀ ହୋଇଯାଇଛି, ତାହା ମଧ୍ୟ ଆମେ ଦେଖୁଛୁ। ନିର୍ବାଚନ ତା ଜାଗାରେ ରହିବ, ନ୍ୟାୟ ତା ଜାଗାରେ ଅଛି। କ'ଣ ଗୋଟେ ସାଧାରଣ ସ୍ତ୍ରୀ ଲୋକ ପାଇଁ ଆମେ ଲଢ଼ିବାନି? ଆମେ କାହିଁ ବିପକ୍ଷ? ଗତକାଲି ସେମାନେ ଗୋଟେ ପ୍ରେସ୍ ମିଟ୍ କଲେ ଏବଂ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଆସିବେ ବୋଲି କହୁଛନ୍ତି, ଇଏ ଗୋଟେ ମମିତା ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ? ଦେଖନ୍ତୁ, ଦରଦାମ ତା ଜାଗାରେ ଅଛି, ମମିତାର ବିଷୟ ଅଲଗା ବିଷୟ, ଦୁଇ ଜଣକୁ ମିଶାଇବା ଉଚିତ ନୁହେଁ। ଦରଦାମ ପାଇଁ, ଅନ୍ୟ ବିଷୟ ପାଇଁ ଲୋକତାନ୍ତ୍ରିକ ଭାବନାରେ ସେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି ପ୍ରୋଟେଷ୍ଟ, ତାଙ୍କର ସେଇଟା ଅଧିକାର, କିନ୍ତୁ ସେ ଦୁଇଟା ମିଶାଇ ହେବନି। ଦେଖିବେ, 3-4 ମାସ ଭିତରେ 3-4 ବଡ଼ ବଡ଼ ଘଟଣା ଅଛି ଏବଂ 3-4 ଜଣ ବଡ଼ ବଡ଼ ହସ୍ତିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା। ଅନ୍ୟ କିସରେ ପରି ଇସ୍ୟୁ କଥା କୁହନ୍ତୁ, ଡବଲ ମର୍ଡ଼ର କେସ୍ କଥା କୁହନ୍ତୁ, ମହାଙ୍ଗା ଡବଲ ମର୍ଡ଼ର କେସ୍ କଥା କୁହନ୍ତୁ, ସବୁ ଇସ୍ୟୁରେ ଆପଣ ଇସ୍ୟୁକୁ ଉଠାଉଛନ୍ତି କିନ୍ତୁ ଗୋଟେ ତାର ଏକ୍ଜାକ୍ଟ ରେଜଲ୍ଟ କିଛି ଆସୁନି ବୋଲି କୁହାଯାଉଛି। ଦେଖନ୍ତୁ, ସରକାର ଏ ସବୁ ବିଷୟକୁ ନେଇକି ଯେଉଁଭଳି ଭାବେ ଗୋଟେ ଜିଦ୍ଦିରେ ଅଛି କି ଆମେ ନ୍ୟାୟ ଦେବୁ ନାହିଁ, ତାହା ମଧ୍ୟ ଜନତା ଦେଖୁଛନ୍ତି। ଲୋକତନ୍ତ୍ରରେ ଜନତା ହିଁ ଜନାର୍ଦ୍ଦନ। ସବୁ ବିଷୟକୁ ଦେଖିଲା ପରେ ଲୋକ ମଧ୍ୟ ନିର୍ଣ୍ଣୟ ନେବେ, ଆଉ ଲୋକ ଏ ନିର୍ଣ୍ଣୟକୁ ଲୋକତାନ୍ତ୍ରିକ ରୂପରେ ଆମକୁ ପ୍ରତିପାଦିତ କରିବେ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସମ୍ବିତ ପାତ୍ରଙ୍କର। ଆପଣ ପଛରେ ମଧ୍ୟ ଦେଖୁଥିବେ ଦୁଇ ବିଧାୟକ ଅଛନ୍ତି, ମମିତା ମେହରଙ୍କ ପୋଷ୍ଟର ନେଇକି ସେମାନେ ଆସୁଛନ୍ତି ସର୍ଦ୍ଦାର ବଲ୍ଲଭ ପଟେଲ ପ୍ରତିମୂର୍ତ୍ତି ତଳେ, ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ନିଶ୍ଚିତ ଭାବେ ଇଏ ପ୍ରୋଟେଷ୍ଟ ଆଗକୁ କେମିତି ଜାରି ରହିବ ଏବଂ ସରକାରକୁ ସିଧାସଳଖ ଯେଉଁ ଟାର୍ଗେଟ୍ କରି କରାଯାଉଛି, ଅନ୍ୟପଟେ ସରକାର ମଧ୍ୟ ଷ୍ଟ୍ରାଟେଜି ନେଲେଣି ଦରଦାମ କୃଷି ପ୍ରସଙ୍ଗକୁ ନେଇକି ଆସିବେ, ତେଣୁ ଇଏ ଯେଉଁ ଆନ୍ଦୋଳନ ଥିଲା ଓଡ଼ିଶାରେ ଥିଲା ତାକୁ ବର୍ତ୍ତମାନ ଦିଲ୍ଲୀକୁ ମୁଭମେଣ୍ଟ କରାଯାଇଛି। ତେବେ ଦିଲ୍ଲୀରେ ଏହି ଆନ୍ଦୋଳନ ହେଲା ପରେ ରାଜ୍ୟ ସରକାରଙ୍କ ଉପରେ କେତେ ପ୍ରେସର ସୃଷ୍ଟି ହେଉଛି ତାହା ବର୍ତ୍ତମାନ ଦେଖିବାର ବିଷୟ। ନୂଆଦିଲ୍ଲୀ କ୍ୟାମେରା ପର୍ସନ ନିରଜ ସହିତ ଗଗନ, ଅର୍ଗସ ନ୍ୟୁଜ୍।